ଗୋଟିଏ ଅଭିନବ ଉପାୟରେ ପ୍ରତିବାଦ କୃଷ୍ଣପ୍ରସାଦ ଦୀପାଞ୍ଚଳ ମଞ୍ଚ ପକ୍ଷରୁ ଯେଉଁଭଳି ଭାବରେ ଗୋଟିଏ ପ୍ରତିବାଦ କରାଯାଉଛି ଯେ ନୂଆପଡ଼ା ଛକ ଠାରୁ ଜହ୍ନିକୁଦା ଛକ ପର୍ଯ୍ୟନ୍ତ ଶତାଧିକ ମହିଳା ଶତାଧିକ ପୁରୁଷ ଆସିଲେ ଏବଂ ସିଧାସଳଖ ପ୍ରଶାସନର ବାରଣ ସତ୍ତ୍ୱେ ମଧ୍ୟ ଚିଲିକାର ଅକାତକାତ ପାଣି ଭିତରେ ପଶି ଛାତପଡ଼ା ନିକଟକୁ ଯିବା ପାଇଁ ଉଦ୍ୟମ କଲେ, କିନ୍ତୁ ମଝିରୁ ମଧ୍ୟ ଫେରିଲେ ପ୍ରଶାସନର ପ୍ରତିଶ୍ରୁତି ପ୍ରଶାସନର ମଧ୍ୟ ତାଗିଦ ପରେ ମଧ୍ୟ ମଝିରୁ ଫେରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ଦୃଶ୍ୟ ଏ ଅଭିନବ ପ୍ରତିବାଦ ଆଜି ଏଥିପାଇଁ ଆପଣ ଜାଣିଥିବେ ଯେଉଁଭଳି ଭାବରେ କୃଷ୍ଣପ୍ରସାଦ ବ୍ଲକ ହେଉଛି ପୁରୀ ଜିଲ୍ଲାର ଗୋଟିଏ ବ୍ଲକ ଯିଏକି ନିଜ ଜିଲ୍ଲା ବା ନିଜ ହେଡ଼କ୍ୱାର୍ଟର ଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଏଠି ନା ରୋଗୀ ସେବା ସଠିକ ଭାବରେ ହୁଏ ନା ଏଠିକି ସରକାରୀ ବାବୁ ଆସନ୍ତି ସଠିକ ଭାବରେ, ଇଏ ଗୋଟିଏ ଚିଲିକାର ମଝିରେ ରହିଥିବା ବ୍ଲକଟି। ତେବେ ଏଠି ଲୋକଟିଏ ରୋଗୀ ସେବାଟିଏ ହେଲେ ସେ ମୁଖ୍ୟ ଚିକିତ୍ସାଳୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ହେଲେ 5 କିଲୋମିଟର ଅକାତକାତ ପାଣି ଭିତରେ ଦେଶୀ ଡଙ୍ଗା ମାଧ୍ୟମରେ ଯାଇଥାଏ। ଏଠି ତ ଆପଣ ଜାଣିଛନ୍ତି ବିନା ଲାଇଫ ଜ୍ୟାକେଟରେ ଚଳାଚଳ କରନ୍ତି ଏବଂ ଦେଶୀ ଡଙ୍ଗାରେ ମଧ୍ୟ ପର୍ଯ୍ୟାପ୍ତ ଯେଉଁ ଧାର୍ଯ୍ୟ ଲୋକଙ୍କ ଠାରୁ ମଧ୍ୟ ଅଧିକ ସଂଖ୍ୟାରେ ମଧ୍ୟ ଟଙ୍କା ନିଅନ୍ତି, ଅଧିକ ସଂଖ୍ୟାରେ ଗାଡ଼ି ମଟର ଲୋକେ ଯାତାୟତ କରନ୍ତି। ତେବେ କେଉଁଠି ନା କେଉଁଠି ଇଏ କୃଷ୍ଣପ୍ରସାଦ ବାସୀ କେଉଁଠି ନା କେଉଁଠି ଯେଉଁ ସ୍ୱାଧୀନତାର 75 ବର୍ଷ ଉର୍ଦ୍ଧ୍ୱ ସମୟ ବିତିଲା, କିନ୍ତୁ ଏମାନେ ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି। ଏକଥା ଆମେ କହୁନୁ, ଏଇ ମଞ୍ଚ ଆବାହକ ମଧ୍ୟ କହୁଛନ୍ତି ଆଲୋଚନା କରିବା। ବାସ୍ତବରେ ଆଜ୍ଞା ଆପଣ ଚିଲିକା ଭିତରେ ପଶିଲେ ଦାବି କ'ଣ ସବୁ ରହିଥିଲା? ଆମର ଦାବି, ଆମେ ଏଠି ଲକ୍ଷେ ଲୋକ ଅଛୁ କୃଷ୍ଣପ୍ରସାଦ ବ୍ଲକ 14 ପଞ୍ଚାୟତରେ, ଆମର ଚାରିପଟେ ଚିଲିକା, ଆମକୁ ବ୍ରିଜ ଦିଆଯାଉନାହିଁ ଏବଂ 5 କିଲୋମିଟର ଚିଲିକା ଭିତରେ ଆମେ ସବୁବେଳେ ଜୀବନ ସଙ୍କୁଳ ଭିତରେ ଏବଂ ମୃତ୍ୟୁକୁ ମଧ୍ୟ ଜଳାଞ୍ଜଳି ଦେଇକି ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଆମେ ଯାଉଅଛୁ ଚିଲିକା ଭିତରେ। ଆମର କହିବା କଥା ସ୍ଥାୟୀ ପୋଲ ଗୋଟେ କରାଯାଉ ଏବଂ ଭାରତମାଳା ପ୍ରୋଜେକ୍ଟ ଏଠି ଆସିଥିଲା ସେଇଟାକୁ କାର୍ଯ୍ୟକାରୀ କରାଯାଉ ଏବଂ ଏଠି ସ୍ଥାୟୀ ପୋଲ ଆମର ଦାବି ଏବଂ ସବୁ ଲୋକ ଯେଉଁ ଆମର ଯିବା ପାଇଁ ଜିଲ୍ଲା ଅଫିସକୁ ଯିବା ପାଇଁ ସମସ୍ତ ମେଡିକାଲ ଯିବା ପାଇଁ ହଇରାଣ ହୁଅନ୍ତି ଏବଂ ଜିଲ୍ଲାର ସମସ୍ତ ଅଫିସ ସେଠି ବା ସବୁ ଟିଚର ଏବଂ ସମସ୍ତେ ଯିବା ବେଳେ ଆସିଲା ବେଳେ ତାଙ୍କର 6 ଟଙ୍କା ଡଙ୍ଗା ଭଡ଼ା ଦେବାକୁ ପଡ଼େ ଏବଂ ଡଙ୍ଗାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ। ତେଣୁ ଆମର ନିର୍ଦ୍ଦିଷ୍ଟ କଥା ହେଉଛି ଆମକୁ ସ୍ଥାୟୀ ପୋଲ ଦିଆଯାଉ। ଏଠି ଭୋଟ ସମୟରେ ପୋଲ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ସରିଗଲା ପରେ ଏଠି ଆଉ ଆମକୁ କୌଣସି ନେତା ସହଯୋଗ କରୁନାହାନ୍ତି ଏବଂ ସହଯୋଗ ସେଇମାନେ କଲେ ନିଶ୍ଚିତ ଭାବରେ ଏଠି ପୋଲ ହୁଅନ୍ତା। ଅଭିନବ ପ୍ରତିବାଦ କଲେ ପ୍ରଶାସନ ପାଖରେ ଖବର ପହଞ୍ଚିବ ତ ପ୍ରଶାସନ ବାବୁ ଆନ୍ତରିକତା ଦେଖାଇବେ ତ, କାରଣ ପୁରା ନିଜ ଜିଲ୍ଲା ହେଡ଼କ୍ୱାର୍ଟର ଠପ୍ ବିଚ୍ଛିନ୍ନ। ଏଠି ସ୍ୱାସ୍ଥ୍ୟ ସେବା କଥା କହିବା, ଶିକ୍ଷା କଥା କହିବା, ସବୁ ଯେମିତି ଠପ୍ ହୋଇପଡ଼ିଛି, ନିଜ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ମାସେକେ ଥରେ ଏ ଅଞ୍ଚଳରେ ପାଦ ପଡ଼େ ନାହିଁ। ମୁଁ ବିହାରୀ ବନ୍ଧୁ ପଲେଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ କହୁଛି। ସ୍ଥାୟୀ ଗମନାଗମନ ଯଦି ନାହିଁ ତାହେଲେ ବିକାଶ ନାହିଁ କି ପ୍ରଗତି ନାହିଁ। ଏ ଅଞ୍ଚଳ ଗୋଟିଏ ଉପେକ୍ଷିତ ଅଞ୍ଚଳ ଭାବେ ରହିଯାଉଛି। ଏ ଯେଉଁ 14 ପଞ୍ଚାୟତ ଜିଲ୍ଲା ମହକୁମା ସହିତ ସଂଯୋଗୀକରଣର ସ୍ଥାୟୀ ସୁବିଧା ନାହିଁ, କିମ୍ବା ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେଡ଼କ୍ୱାର୍ଟରକୁ ଯିବା ପାଇଁ ସୁବିଧା ନାହିଁ। ଅତୀତରେ ସରକାର ଗୋଟିଏ ନିଷ୍ପତ୍ତି ନେଇଥିଲେ ଗୋପାଳପୁରରୁ ଦୀଘା ଜାତୀୟ ରାଜପଥ ନିର୍ମାଣ କରାଯିବ ଏବଂ ସେଥିରେ ଏଇ ଯେଉଁ 5 କିଲୋମିଟର ରାସ୍ତା ଜହ୍ନିକୁଦା ଠାରୁ ସାତପଡ଼ା ସଂଯୋଗୀକରଣ ହେବ, କିନ୍ତୁ ପରିବେଶ ଆଳ ଦେଖାଇ ସରକାର ତାକୁ ବାତିଲ କଲେ ଏବଂ ନୂଆ ନକ୍ସା ତିଆରି କଲେ। ଆଜି ଆମେ କହୁଛୁ ଯେ ଏଇଟା ଗୋଟେ ଭୁଲ ଆଳ, କାରଣ ପରିବେଶ ଏମିତି ଯଦି ଏଠି ସ୍ଥାୟୀ ପୋଲ ନ ହୁଏ ପ୍ରତ୍ୟହ ଯେଉଁ ମେସିନ୍ ଚାଳିତ ଡଙ୍ଗା ଯିବା ଆସିବା କରୁଛି, ଚିଲିକାର ଜୈବ ବିବିଧତା ଉପରେ ଯେତିକି କ୍ଷତି ନପର୍ଯ୍ୟନ୍ତ ହେଉଛି, ଚିଲିକାର ମତ୍ସ୍ୟ ଉତ୍ପାଦନ ଉପରେ ମଧ୍ୟ ବ୍ୟାଘାତ ସୃଷ୍ଟି କରୁଛି। ଚର୍ଚ୍ଚା ହୁଏ ଗୋଟେ କଥା, ନିର୍ବାଚନ ଆସିଲେ ନେତା ପ୍ରତିଶ୍ରୁତି ଦିଅନ୍ତି ବ୍ରିଜ ହେବ, ପୋଲ ହେବ, ବ୍ୟବସ୍ଥା କରାଯିବ ଗମନାଗମନ ପାଇଁ, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ସତେ ଯେମିତି ଭୁଲି ଯାଆନ୍ତି, ବାସ୍ତବରେ ଆନ୍ତରିକତା ଅଭାବ କାହାର ରହୁଛି? ଏଇଟା ଏଇ ଯେଉଁ ପ୍ରଶ୍ନ, ଏଥିପାଇଁ ମୁଁ କହିବି ଯେ ଦୁଇଟା କଥା ରହୁଛି। ରାଜନୈତିକ ହେରପେଞ୍ଚ ଭିତରେ କିଏ ସେ ବାହାବା ନବ ଏହାକୁ ଲକ୍ଷ୍ୟ କରିକିରି ବିକାଶଟାକୁ ସେମାନେ ଠିକ ଭାବରେ ବାଟରେ ନେଉନାହାନ୍ତି। ଯେତେବେଳେ ଆପଣ କୃଷ୍ଣପ୍ରସାଦରୁ ଯାଆନ୍ତି ପୁରୀ ଅଭିମୁଖେ ଯାଆନ୍ତି ଆପଣ ନିଜ ଜିଲ୍ଲାପାଳ ଅଫିସକୁ, କେତେ କଲବଲ ହେବାକୁ ପଡ଼େ, କେତେ ହଇରାଣ ହେବାକୁ ପଡ଼େ? ବହୁ ହଇରାଣ ହୁଅନ୍ତି। ଏଠୁ ପେସେଣ୍ଟଟା ବି ଠିକ ଟାଇମରେ ମେଡିକାଲରେ ପହଞ୍ଚିପାରେ ନାହିଁ, ସେ ପେସେଣ୍ଟ ଉପରେ ବହୁତ ପ୍ରଭାବ ପଡ଼େ।